ପିଲାମାନେ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ପାଠ 2ର ବସ୍ତୁରୁ ଆକୃତି ଜାଣିବା ବିଷୟ ଆଲୋଚନା କରାଯାଇଥିଲା। ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟରେ ପ୍ରଥମେ 1 ନମ୍ବରଟି ଦେଖନ୍ତୁ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ। ପ୍ରଥମେ এই আকৃতিটি হচ্ছে সিলিন্ডর। আকৃতি হচ্ছে সিলিন্ডর। এটা হচ্ছে কোন। এটা হচ্ছে আয়ত ঘন। এটা হচ্ছে সিলিন্ডর। এটা হচ্ছে গোলক। এটা হচ্ছে সিলিন্ডর। এই আকৃতিটি হচ্ছে কোন। এই আকৃতিটি হচ্ছে আয়ত ঘন। তাহলে আমি 2 নম্বরটি ଦେଖିବା। ଗୋଲକର ଆକୃତିର 5ଟି ଜିନିଷ ଓ ଆୟତ ଘନ ଆକୃତିର 5ଟି ଜିନିଷର ନାମ ଲେଖିବା। ପ୍ରଥମେ ଗୋଲକର 5ଟି ଜିନିଷ ଆକୃତିର ନାମ ଲେଖିବା। ପ୍ରଥମେ ଲେଖିବା ଲେମ୍ବୁ, ଦ୍ୱିତୀୟରେ କାଚଗୁଲି, ତୃତୀୟରେ କମଳା, ଚାରିରେ କ୍ରିକେଟ, ବଲ୍, 5ରେ ଚନ୍ଦ୍ର। ସେଇଭଳି ଆୟତ ଘନର 5ଟି। ପ୍ରଥମ ଲେଖିବା ଜୋତା, ଖୋଳ, 2ରେ ଇଟା, 3ରେ ବହି, 4ରେ ଟିଫିନ୍ ବାକ୍ସ, 5ରେ ଜ୍ୟାମିତି ବାକ୍ସ। 3 ନମ୍ବର ତଳେ ଦିଆଯାଇଥିବା ବସ୍ତୁର ଆକାର କିପରି ତାହା ଡାହାଣ ପାଖରେ ଥିବା କୋଠରୀରେ ଲେଖିବା। ଇଏ ଲେଖା ହେଇଛି ବ୍ୟାଟାରୀ। ବ୍ୟାଟାରୀ ହେଉଛି ସିଲିଣ୍ଡର। ସିଲିଣ୍ଡର। କମଳା ହେଲା ଗୋଲକ। ପେନସିଲ ହେଲା ସିଲିଣ୍ଡର। ମହମବତୀ ହେଲା ସିଲିଣ୍ଡର। ବହି ହେଲା ଆୟତ ଘନ। ତରଭୁଜ ହେଲା ଗୋଲକ। ଆୟତ ଘନ। ରୁଲ ବାଡି ସିଲିଣ୍ଡର। ସିଲିଣ୍ଡର। ଗାଜର ହେଲା କୋନ୍। କ୍ରିକେଟ ବଲ୍ ହେଲା ଗୋଲକ। ତାହେଲେ 4 ନମ୍ବର ତାହେଲେ ଆମେ 4 ନମ୍ବର ଦେଖିବା। 4 ନମ୍ବରରେ କାଗଜରେ ସିଲିଣ୍ଡର ଆକୃତିର
ଓ କୋନ୍ ଆକୃତି ତିଆରି କରିବା। ସିଲିଣ୍ଡର ଆକୃତି କେମିତି କରିବା ନା ସିଲିଣ୍ଡର ଆକୃତି ହେଉଛି ଏଇ ଟାଇପ୍ର ତୁମେ ସିଲିଣ୍ଡର ଆକୃତି କାଗଜରେ କରିବ। କୋନ୍ ଆକୃତି ହେଉଛି ଏଇ ଟାଇପ୍ର କୋନ୍ ଆକୃତି ତୁମେ କରିବ। କାଗଜ ଆଣି କାଗଜ ଚିରି ଏଇଭଳି ତୁମେ କରିବ ଘରେ। 5 ନମ୍ବର ଦିଆସିଲି କାଠି ଓ ସାଇକେଲର ବଲ୍ଟୁ ବ୍ୟବହାର କରି ଚିତ୍ରରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ତିଆରି କରିବ। କି ଆକୃତି ସବୁ ଦିଆଯାଇଛି? ଇଏ ଗୋଟିଏ ତ୍ରିଭୁଜ ଆକୃତି, ଇଏ ଗୋଟିଏ ବର୍ଗଚିତ୍ର ଆକୃତି, ଇଏ ଗୋଟିଏ ସମଘନର ଆକୃତି। ଏଇଭଳି ତୁମେ ସୂତା ଓ ସାଇକେଲ ଭଲ୍ଟୁ ବ୍ୟବହାର କରି ବିଭିନ୍ନ ପ୍ରକାର ଆକୃତି ତୁମେ ତିଆରି କରିପାରିବ। ଏଠି ଯେମିତି ଗୋଟେ ବର୍ଗଚିତ୍ର ଅଛି, ଇଏ ତ୍ରିଭୁଜ, ଏଇଭଳି ତୁମେ ବିଭିନ୍ନ ପ୍ରକାର ଆକୃତି କରି ସଜେଇ ପାରିବ।